যেতে অধিক জলসেচন প্রকল্প করবে রাজ্যবাসী চাষীরা যেতে উন্নতি হব সেত কথা কিন্তু কথা যাচ্ছে বা্তবিকতা কণ এর্যরকার দুই হাজার পাঁচ ছয় ঘোষণা করে যে পাঁচ বর্ষ ভিতরে তিনশো চৌদ ব্লকরে পঞ্চত্রিশ প্রত জলসেচন সুবিধা করবু আজিকার দিন তার্য সরকার দুই হাজার মশা ঠারু আজ্যন্ত যদি হিসাব করা जी जी जो जो पंच वर्ष करुति आकलन क्या पंचानबे प्रतिशत जमी बर्तमान सुधा जलसेचित सरकार जहाँ आम देख मसार केतले तथ्य भी आम पाया सेभली कथा घटीना जगार अनेक ब्लक मैंने कोड़े परसेंट पैंतीस परसेंट ये से भली स्थले राज्य सरकार जी प्रकल्प शुभ देती ଯେତିକି ପ୍ରକଳ୍ପ ନ ସରୁ ଉଦ୍ଘାଟନ କରିଛନ୍ତି ତା'ର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବାର ଯଦି କରିଥାନ୍ତେ ଆଜି ସମାଲୋଚନାର କି ବିରୋଧର ଶିକାର ହେଉନଥାନ୍ତେ ନିର୍ବାଚନ ଅଭିମୁଖୀ କାର୍ଯ୍ୟଗୁଡ଼ିକ ଲୋକମାନଙ୍କର ସମାଲୋଚନା ପାଇଁ ଯୋଗ୍ୟ ବିଜେପୁର କଥା ଆପଣ କହୁଥିଲେ ଯେଉଁ ପାର୍ବତୀଗିରି ପ୍ରୋଜେକ୍ଟ ଏପଟେ ହେଉ କି ସେପଟେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଉ ନିର୍ବାଚନ ସମୟରେ ମାନେ ଦୁଇ ଦୁଇଟା ନିର୍ବାଚନ ବିଜେପୁରରେ କେବଳ ଗଙ୍ଗାଧରମେହର ଜଳସେଚନ ପ୍ରକଳ୍ପ ନାଁରେ ସେମାନେ ଏତିକି ଟଙ୍କା ଦେବୁ ଏତିକି ଜମି ଜଳସେଚନ ହେବ ଯେଉଁ ସମସ୍ୟା ସେଠି ଦେଖିବେ ଆପଣ ବରଗଡ଼ ଜିଲ୍ଲାରେ ପାଣିର ସମସ୍ୟା ଚାଷ ଜମି ପାଇଁ ତ ଚାଷ ଜମି ପାଇଁ ଗାଧୋଇବା ପାଇଁ ପିଇବା ପାଇଁ ପାଣିର ସମସ୍ୟା ଏଭଳି ଭାବରେ ଅଛି ତାକୁ ସୁଧାର ନକରି କେବଳ ଇଲେକ୍ସନ୍ ରାଜନୀତି ନବୀନ ବାବୁ ଆଜି ପର୍ଯ୍ୟନ୍ତ କରୁଛନ୍ତି କୋଡ଼ିଏ ବର୍ଷ ଭିତରେ କେତେଟି ପ୍ରକଳ୍ପ ଦଶଟି ବୃହତ୍ ନଅଟି ମଧ୍ୟମ ଶହେ ଅଣାନବେଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ତା ଭାଗ୍ୟ ସମ୍ପର୍କରେ ରାଜ୍ୟ ସରକାର ବିଧାନସଭାରେ ବି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି ତା ପ୍ରୋଜେକ୍ଟ କଷ୍ଟ କେତେ ଗୁଣ ବଢ଼ିଲାଣି ଏବଂ ସେ କାହିଁକି ହେଇପାରୁନାହିଁ କେଉଁ କେଉଁ ତାକୁ କାହିଁକି ଆମେ ଅନେକ ସମୟରେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ ଏବେ ତ ଅନେକ ଦିନ ହେଲା କିଛି କରୁନାହାନ୍ତି ରିଭ୍ୟୁ କରୁଥିଲେ ଖାଲି ସମୀକ୍ଷା କରୁଥିଲେ ସେ ସମୀକ୍ଷାର ଫଳ କ'ଣ ହେଉଥିଲା কাম যি কৰিব দায়িত্বে কাহি কৰো নাইপৰা কোন কাৰ্যানুষ্ঠান হ'ল না বন্টু বণ্টু পইচা বিজেপি নেতা মানে সব কামেৰে লাগি পাৰ নে এই কথা বি স্পষ্ট হ'ব দৰকাৰ তুমি এতিয়া শুভ দবা এব যাত্ৰা কৰিব প্ৰচাৰ কৰিব এই কথা যি ভাই আমাৰ ক'লে আগুকু পঞ্চায়ত নিৰ্বাচন লোকেল বড়ি দুইটা নিৰ্বাচন অঁ ମ୍ୟୁନିସିପାଲିଟି ନିର୍ବାଚନ କେବେ କରିବେ ତାଙ୍କ ଇଚ୍ଛା ମଝିରେ ମଝିରେ ବିଭିନ୍ନ ଆଳ ଦେଖି ଘୁଞ୍ଚାଇ ଚାଲିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ତ ଆସିକି ପକେଇ ପକେଇଗଲାଣି ଆଉ ବର୍ଷକ ପରେ ହେବ ତେଣୁ ତାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ ଯେହେତୁ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟାରେ ଜିଲ୍ଲା ପରିଷଦ ଜିତିଥିଲା କଳାହାଣ୍ଡି ଗୋଟିଏ ମୟୂରଭଞ୍ଜ ଗୋଟିଏ ଏଇଭଳି ଜାଗାକୁ ଫୋକସ୍ କରିବାକୁ ନବୀନ ବାବୁଙ୍କ ପରାମର୍ଶଦାତାମାନେ ଏ ଯୋଜନା ପ୍ରସ୍ତୁତ କରିଛନ୍ତି ଆମେ ଖାଲିରେ ମାନେ ଇଲେକ୍ସନ୍ ଓରିଏଣ୍ଟେଡ଼ କହନ୍ତୁ ନାହିଁ ଯଦି ଆଗରୁ କହିଥିବା

সরকারি অর্থের প্রচার করছেন দলীয় প্রচার করুম গঙ্গাধর মের প্রকল্প কথা আপনার কুলে বিজেপুর বা যদি ঠকি ঠকামি শিকার হলে পর্যন্ত সে প্রকল্প মাটি গাঁডুয়ে পড়িপার্লান কথা হচ্ছে যে তা সত্ত্বে লোক মানে আপনার কুলে দুই হাজার মশ্রুতি আসুকছেন পঞ্চমথরাই ক্ষমতা আসীন বিজেপুরে তা পরবর্তী সময় দি দিটি নির্বাচন জিতুচার অর্থাৎ যদি সি এ স্ট্রাটেজি ସେ ସଫଳ ଭାବରେ ଲୋକଙ୍କ ପାଖରେ ଲୋକଙ୍କୁ ଯଦି ଚିତ୍ର ଦେଖେଇବାରେ ରଙ୍ଗୀନ ଚିତ୍ର ଦେଖେଇବାରେ ସଫଳ ହେଉଛନ୍ତି ଏବଂ ବିରୋଧୀ ଦଳରେ ଥାଇ ଆପଣମାନେ ପ୍ରକୃତରେ ଲୋକଙ୍କ ଆଖିରୁ ପରଦା ଉଠାଇ ପାରୁନାହାନ୍ତି ବାସ୍ତବତା କ'ଣ ଲୋକମାନଙ୍କ ପାଖରେ ବହୁତ ପହଞ୍ଚାଇ ପାରୁନାହାନ୍ତି ଯେଉଁଥିପାଇଁକି ସେମାନେ ସଫଳ ହେଉଛନ୍ତି ମୁଁ ଆପଣଙ୍କୁ ଏ କଥା ସ୍ପଷ୍ଟ କହିବି ଚୋର ଘର ସବୁବେଳେ ଅନ୍ଧାର ନୁହେଁ କିନ୍ତୁ ଆଉ ଗୋଟିଏ କଥା ଆପଣ ଯେଉଁ ବାସ୍ତବ କଥା କହିଲେ ଯେ ଏତେ ପରେ ବି ଏତେ ଦିନ ଶାସନ କରୁଥିଲେ କେମିତି ତାର ଦୁଇ ତିନିଟା କାରଣ ଅଛି ଆପଣ ଓଡ଼ିଶା ରାଜନୀତିର ଇତିହାସ ବି ଜାଣିଛନ୍ତି ଯେଉଁ ସମୟରେ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କଲେ ଯେଭଳି ଭାବରେ ପ୍ରତ୍ୟାଖ୍ୟାନ କଲେ ତେଣୁ ବିଜୁବାବୁଙ୍କ ଉତ୍ତରାଧିକାରୀ ଭାବରେ ନବୀନ ବାବୁ ଦାୟିତ୍ୱ ନେଇଥିଲେ କିଛି ଦିନ ମେଣ୍ଟ ସରକାର ମଧ୍ୟ ଚାଲିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ମୁଁ ବିରୋଧୀ ଦଳର ଭୂମିକାରେ ଯେହେତୁ ଆମେ ଅଛୁ ମୁଁ ସେ କଥା ଆମ ତରଫରୁ କହୁଛି ଭାରତୀୟ ଜନତା ପାର୍ଟି ତୃତୀୟ ଡିଷ୍ଟାନ୍ସ ଥାର୍ଡ଼ ପୋଜିସନ୍ରେ ଥିଲା ମୁଖ୍ୟ ବିରୋଧୀ ଦଳ କଂଗ୍ରେସଙ୍କୁ ହାତ ବାରସି କରି চৰকাৰ এতেদিন পৰ্যন্ত মানে বিৰোধী দল তাৰ ভূমিকা কৰ নাথাকে আপোনাৰ গোটেই উপ গোটেই বিৰোধী দল নেত মানেজ কৰি তুমি নেলে বা অধা নেলে বা এবি ৰখিচোন এই যি কথা হ'ল এই মুখ্য বিৰোধী দল ভূমিকা তেণু তুমি গোটেই সহজ হৈছিল এই গত নিৰ্বাচনৰে আপোনাৰ দেখিব মাত্ৰ দশ পন্দ্ৰ লক্ষ মাৰ্জিন অঁ ভোট সাৰা ৰাজ্যৰ ভোট কোন হিচাব কলে পাৰ্লামেণ্টে দশলক্ষ বিধানসভাৰে আধিকা এতিয়া লোক কিছু কম ভোট দে নাথাকে কিন্তু ভারতীয় জনতা পার্টি যে আসি যে পৌঁছিলা সে যাত্রা ঠিকাভাবে বিরোধ করে লোককে কিছু কথা সত বুঝাই পুর আউ কিছু কমি রয়েছে আমি তা চালু রকিছু এবং লোক তা জবাব দেবে লোকাল বডি ইলেকশন তো আসছে সেই থেকে